ଦେଖନ୍ତୁ ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବାଇଗଣୀ ଫୁଲୁରି ଗୋଟେ ଛାଣିବି। ତା ପାଇଁ ଆବଶ୍ୟକୀୟ ମସଲା ନେଇଛି ଏଠି ଜୁଆଣି, ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ, ବେସନ, ଆଉ ଏଠି ଜିରା, ଲଙ୍କା ଗୁଣ୍ଡ, ଆଉ ମିକ୍ସ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମିକ୍ସ ପାଉଡ଼ର ଅଛି। ଆଉ ବାଇଗଣକୁ ମୁଁ ଏମିତି ଭଲ ଭାବେ ଦେଖନ୍ତୁ କାଟି ନେଇଛି, ପତଳା ପତଳା କରି କାଟି ନେବେ। ରିଫାଇନ୍ ତେଲ ଏବେ ଆମେ ତେଲ ଗରମ କରିବା। ତେଲ ପକାଇ ନେଇଛି, ଗ୍ୟାସ୍ ବନ୍ଦ କରିନେବା। ଗରମ ହେବା ପାଇଁ ତେଲ ଛାଡ଼ିବା ଭିତରେ ଆମେ ବେସନ ଆଉ ମସଲାକୁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ ଏଥିରେ ମୁଁ ବେସନ ନେଇଯାଇଛି, ତା ଦେହରେ ହାଫ୍ ଚାମଚ ଜୁଆଣି, ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, ମିକ୍ସ ଲଙ୍କା ଗୁଣ୍ଡ ପାଉଡ଼ର, ଜିରା, କିଛି ନାଇଁ ୟାକୁ ଗୋଳେଇ ନେବା। ଦେଖନ୍ତୁ ଏଠି ପ୍ରସ୍ତୁତ ହୋଇଗଲା, ଆମେ ଗୋଳେଇ ସାରିଲେଣି, ତେଲ ଆମର ଗରମ ହୋଇଗଲାଣି। ଏବେ ଗୋଟେ ଗୋଟେ କରି ବାଇଗଣ ଛାଡ଼ି ନେଉଛି। ଗୋଟି ଗୋଟି କରି ଭଲ ଭାବରେ ଛାଣି ମାନେ ଓଲଟେଇ ନେବା। ଦେଖନ୍ତୁ ବାଇଗଣୀ ଫୁଲରେ ଆମର କମ୍ ସମୟରେ ବହୁତ ଶୀଘ୍ର ହୋଇଥାଏ। ଆପଣ ଯଦି କିଛି ଖାଇବା ପାଇଁ ଶୀଘ୍ର ଚାହାନ୍ତି ତାହେଲେ ବାଇଗଣ ଫୁଲରେ 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ ଏଠି ହୋଇଗଲାଣି, ଏବେ ବାହାର କରି ନେଉଛି। ବାଇଗଣୀ ଫୁଲୁରି ପ୍ରସ୍ତୁତ ହୋଇଗଲା। ତା ଉପରେ ଟିକେ ବ୍ଲାକ୍ ସଲ୍ଟ ଖାଇବା ଲୁଣ ଟିକେ ପକାଇକି ସର୍ଭ କରି ନିଅନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆଉ ନିଶ୍ଚୟ ଏହାକୁ ଘରେ ନିଶ୍ଚୟ ତିଆରି କରିକି ଖାଆନ୍ତୁ, ବହୁତ ଶୀଘ୍ର ହିଁ ଇଏ ହୋଇପାରିବ। ଆଉ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର।